ହ୍ୟାଲୋ, ହାଇ, ନମସ୍କାର ସାଙ୍ଗମାନେ। ମୁଁ ଆଜି ଆପଣଙ୍କୁ ପୁଣି ସ୍ୱାଗତ କରୁଛି ଗୋଟେ ନୂଆ ଡିଶ୍ ସହିତ ଜ୍ୟୋତ୍ସ୍ନାର ଜୋଛନା ଭରା କିଚେନ୍କୁ। ଆଜି ଆମେ ନେଇ ଆସିଛୁ ଗୋଟେ ଏମିତି ପରିବା, ଯାହାକୁ ଆମେ ନନଭେଜ୍ର ସବଷ୍ଟିଚ୍ୟୁଟ୍ ଭାବରେ ବି ଗ୍ରହଣ କରିଥାଉ। ତା'ର ନାଁ ହେଉଛି, କିଛି ଲୋକ ତାକୁ ଇଞ୍ଚଡ଼ ବୋଲି କୁହନ୍ତି, କିଛି ଲୋକ ପଣସ କଠା ବୋଲି କୁହନ୍ତି। ଆପଣଙ୍କ ଇଚ୍ଛା, ଆପଣ ଯାହା କହିପାରିବେ। ପ୍ରଥମେ ପଣସଟିକୁ ଛୋଟ ଛୋଟ କରି କାଟିକି କିଛି ଆଳୁ ସହିତ ପ୍ରେସର୍ କୁକର୍ରେ ସିଝେଇ ଦେବା ଲୁଣ ହଳଦୀ ଦେଇକି, କାରଣ ତା'ର କଷା ପାଣିଟା ବାହାରିଯିବ। କିଛି ମସଲାକୁ ଆମେ ଗ୍ରାଇଣ୍ଡରରେ ଗ୍ରାଇଣ୍ଡିଙ୍ଗ କରିଦେବା। ତାପରେ ପ୍ୟାନ୍ରେ ତେଲ ଆଉ ପିଆଜ ଦେଇ ତାକୁ ଭାଜିଦେବା। ତାପରେ ସେଥିରେ ବଟା ମସଲା ଆଡ଼୍ କରିବା। ସେଥିରେ ଦେବା କିଛି ଗୁଣ୍ଡ ମସଲା। ଏଇ ଗୁଣ୍ଡ ମସଲା ସହିତ ଏଇ ବଟା ମସଲାକୁ କିଛି ସମୟ କଷିବା ପାଇଁ ଛାଡ଼ିଦେବା। ମସଲା ତେଲ ଛାଡ଼ିଲେ ଆମେ ଜାଣିପାରିବା ଯେ ମସଲାଟା କଷି ହେଇଗଲାଣି। ଏଥିରେ ଦେବା ଆମେ ଏବେ ସିଝା ହୋଇଥିବା ପଣସ କଠା ଆଉ ଆଳୁ। ତାକୁ କିଛି ସମୟ କଷି ସାରିଲା ପରେ ଏବେ ପଣସ କଠା ତିଆରି ହେଇ ରେଡ଼ି ହେଇଛି। ଖାଆନ୍ତୁ ଏବଂ କୁହନ୍ତୁ କେମିତି।